ସ୍ଥାନୀୟ ତାଳବଣିଆର ସ୍ତ୍ରୀ ବୃଦ୍ଧି ପାଇଁ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ଅଣ୍ଟା ଭିଡ଼ିଛି। ତାଳବଣିଆ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମହାପ୍ରଭୁଙ୍କ ଶ୍ରୀ ଦାରୁ ବିଶ୍ରାମ ଘରୁ କୁହନ୍ତୁ କି ମହାପ୍ରଭୁଙ୍କ ଚାରମାଳ କୁହନ୍ତୁ, ସବୁର ପ୍ରାଥମିକତା ଏହି ତାଳ ଗଛ ଓ ତାହାର ବରଡ଼ା। ଆଜିକାଲି ତାଳପତ୍ର ଅଭାବରୁ ଭକ୍ତମାନେ ପଲିଥିନ ଜରିରେ ଶ୍ରୀ ମହାପ୍ରସାଦ ନେବାକୁ ବାଧ୍ୟ ହେଉଛନ୍ତି, ଫଳରେ ମହାପ୍ରସାଦ ପ୍ରତି ବେଳେବେଳେ ଭ୍ରମ ମଧ୍ୟ ସୃଷ୍ଟି ହେଉଛି। କେବଳ ଏତିକି ନୁହେଁ, ତାଳ ଗଛ ଲୋପ ପାଇଯିବା ଫଳରେ ଏହି ଗଛରେ ବସବାସ କରୁଥିବା ବାଇଚଢ଼େଇ, ଚିଲ, ଶାଗୁଣା ଆଦିଙ୍କ ଅନୁପସ୍ଥିତିରେ ପରିବେଶ ସୁରକ୍ଷାରେ ଏକ ଅନ୍ତରାୟ ସୃଷ୍ଟି ହେଉଛି। ବେଳାଭୂମି ସୁରକ୍ଷା ପାଇଁ ତାଳ ଗଛର ଉପଯୋଗିତା ଅଛି। ପୁରୀ ସହରରେ ତାଳପତ୍ର ଉପରେ ନିର୍ଭର କରି 40 ଘରର ପ୍ରାୟ 75 ପରିବାରଙ୍କ ଜୀବନ ଜୀବିକା ପ୍ରାୟତଃ ବିପନ୍ନ ହୋଇପଡ଼ିଛି। ଫନି ବାତ୍ୟା ଓ କରୋନା ମହାମାରୀରେ କଷାଘାତରେ ଏହି 75 ପରିବାରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏଭଳି ଏକ ସମ୍ବେଦନଶୀଳ ଅଭିଯାନକୁ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ଓ ଆବାହକ ଶ୍ରୀ ସନ୍ତୋଷ ମହାନ୍ତି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାଥ ଶର୍ମା ଓ ପୌର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ ସ୍ୱାଇଁ ଯୋଗଦେଇ ଭାରତ ବିକାଶ ପରିଷଦ ଦ୍ୱାରା 1,00,000 ତାଳ ଗଛ ଲଗାଇବା ଅଭିଯାନକୁ ସାକାର ରୂପ ଦେବା ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ର ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଆମ ଇତିହାସର ତାଳପତ୍ର ପୋଥିଠାରୁ ଜନ୍ମ ଜାତକ ପର୍ଯ୍ୟନ୍ତ ତାଳପତ୍ରର ବ୍ୟବହାର ସମ୍ପର୍କରେ କହି ଏହି ପରମ୍ପରା କ୍ଷେତ୍ରରେ ଭାରତ ବିକାଶ ପରିଷଦର ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ ଆଶା କରିଥିଲେ। ପରିଷଦର ଏକ ପ୍ରତିନିଧି ଦଳ ମଧ୍ୟ ମାନନୀୟ ଜିଲ୍ଲାପାଳ ଓ ବନଖଣ୍ଡ ଅଧିକାରୀଙ୍କ ସହିତ ସାକ୍ଷାତ କରି ଐତିହାସିକ ତାଳବଣିଆର ସ୍ତ୍ରୀ ବୃଦ୍ଧି ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଶ୍ରୀ ସମତ ବର୍ମା ଏହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଳପତ୍ରକୁ ନେଇ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିବିଶେଷମାନେ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ତାଳପତ୍ର ମାଧ୍ୟମରେ ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁ ସେଠାରେ ତିଆରି କରି ତାଳ ଗଛର ଆବଶ୍ୟକତା ସମ୍ପର୍କରେ ସଚେତନତା ସୃଷ୍ଟି କରାଇଥିଲେ। ପରିଷଦ ତରଫରୁ ସଚିବ ସୌମେନ୍ଦ୍ର ଦାସ, ଶରତ ଜୟସିଂ, ଲାଲା ଅନନ୍ତ କୁମାର ସିଂ, ଟି ବାନାମ୍ବର ପାତ୍ର, ପଦ୍ମନାଭ ପଣ୍ଡା, ସୁପ୍ରୀତି ରଥ, ମୀରା ମହାରଣା, ମୋନାଲିସା ପଟ୍ଟନେକ, ରାମଚନ୍ଦ୍ର ଦଳାଇ, ଜଗଦୀଶ ଆଚାର୍ଯ୍ୟ, ପୀତାମ୍ବର ମହାପାତ୍ର, ଉର୍ମିଳା ଧନୁର୍ଦ୍ଧର ମୁଦୁଲି, ବୁଦ୍ଧଦେବ ମହାପାତ୍ର, ଦେବେନ୍ଦ୍ର ରଥ ଆଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତାଳବଣିଆ ସହିତ ଜଡିତ ଜଗନ୍ନାଥ ସଂସ୍କୃତି କୁହନ୍ତୁ, କୋଷ୍ଟାଲ ପ୍ରୋଟେକ୍ସନ କଥା କୁହନ୍ତୁ ଅଛନ୍ତି। ଆମେ ସର୍ବପ୍ରଥମେ 3 ତଳେ ପୁରୁଣା ଭାଇମାନଙ୍କଠୁ ସଂଗ୍ରହ କଲେ ପାଖାପାଖି 5,000-7,000 ଗଛ ଥିଲା, ଏବଂ ସେ ଗଛକୁ ନିୟନ୍ତା ଜଗନ୍ନାଥ ମହାପ୍ରଭୁ ତାଙ୍କର ମଧ୍ୟ ତାଳ ଗଛ ସମ୍ପର୍କ ରହିଛି। ତାଳ ଗଛର ତାଳ ବରଡ଼ାଠୁ ଆରମ୍ଭ କରି ତାଳ ଭୋଗୀ